ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଗାଳ୍ପିକ ପଦାରବିନ୍ଦ ରଥଙ୍କ ଦ୍ୱାରା ଲିଖିତ ଏକ ଗଳ୍ପ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ସ୍ୱାଭିମାନ ଏବଂ ଅସମ୍ମାନ। ତେବେ ସ୍ୱାଭିମାନ କଣ? କାହାର ସ୍ୱାଭିମାନ ବିଷୟରେ ଏଠି କୁହାଯାଇଛି? କାହାର ପୁଣି ଅସମ୍ମାନ ହେଇଛି? ଏ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିସେମ୍ବର 31, ବମ୍ବେର ପଞ୍ଚତାରକା ହୋଟେଲଟି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚଳଚଞ୍ଚଳ। ସେହି ସମୟରେ ହୋଟେଲର ନିଜ ବ୍ୟକ୍ତିଗତ କୋଠରୀରୁ ଜଣେ ଧନାଢ୍ୟ ଯୁବତୀ ରିସେପସନକୁ ଫୋନ କଲେ ଏବଂ ୱେଟର ଜରିଆରେ ଖାଦ୍ୟ ମଗେଇଲେ। କିଛି ସମୟ ପରେ ୱେଟର ଆସିଲା। ମାଡାମ ଭିତରୁ କହିଲେ, ଦୁଆର ଖୋଲା ଅଛି, ଭିତରକୁ ଆସ। ୱେଟର ଆସିଲାନି। କିଛି ସମୟ ପରେ ମାଡାମ ଉଚ୍ଚ ସ୍ୱରରେ ପୁଣି କହିଲେ, ଆରେ ଦୁଆର ଖୋଲା ଅଛି, ଆସ। କିଛି ପ୍ରତିକ୍ରିୟା ନାହିଁ। ରାଗ ତମତମ ହେଇ ମାଡାମ ଏଥର ନିଜେ ଆସି କବାଟ ଖୋଲିଲେ ଏବଂ ୱେଟର ଉପରେ ବର୍ଷିଗଲେ, ତୁ କଣ କାଲାକିରେ? ଏତେ ଥର କହିଲିଣି କବାଟ ଖୋଲା ଅଛି, ଭିତରକୁ ଆସ। ଭିତରକୁ ନ ଆସି ଏଠି ଦୁଆର ବନ୍ଧଟାରେ ଠିଆ ହେଇ ରହିଛୁ କାହିଁକି? ତୁ କଣ ଗଭର୍ଣ୍ଣର? ମୁଁ ଆସି ତୋ ପାଇଁ କବାଟ ଖୋଲିବି? ଆସ ଭିତରକୁ। ଏମିତି କହୁଥିବା ସମୟରେ ହାତ ଦେଖେଇ ଭିତରକୁ ଆସିବାକୁ ଇଶାରା କଲେ। ମୂକ ଏବଂ ବଧିର ୱେଟର ଇଶାରା ଦେଖି ଭିତରକୁ ଆସିଲା। ରୁମ୍ ଭିତରେ ମଧ୍ୟ ମାଡାମ ୱେଟର ଉପରେ ଏମିତି ଛୋଟ ଛୋଟ କଥାରେ ଆହୁରି କେତେଥର ରାଗିଲେ, ଯାହାକି ୱେଟର ଶାନ୍ତ ଓ ଧୈର୍ଯ୍ୟର ସହିତ ସହିନେଲା। ଗଲା ବେଳକୁ ମାଡାମଙ୍କ ହାତକୁ ଛୋଟ ଗୋଟେ କାର୍ଡଟେ ଧରେଇ ଦେଇଗଲା, ଯେଉଁଥିରେ ଲେଖା ଥିଲା ହାପି ବାର୍ଥଡେ ଟୁ you. ଇଶାରାରେ ମଧ୍ୟ କହିଦେଇଗଲା ସେ କିଛି କହିପାରେନି କି ଶୁଣିପାରେନି। ୱେଟରଟି ମୂକ ଓ ବଧିର ବୋଲି ଜାଣିବା ପରେ ଯୁବତୀଙ୍କ ଆଖିର ଲୁହ ଆଉ କଥା ମାନୁନଥାଏ। କୌଣସି ବ୍ୟକ୍ତିର ବାସ୍ତବିକତା ଏବଂ ପରିସ୍ଥିତିକୁ ନ ଜାଣି ତାଙ୍କୁ ଏପରି ଅସତ୍ ବ୍ୟବହାର କରି ସେ କେତେ ବଡ଼ ଯେ ଭୁଲ କରିଛନ୍ତି ତାହା ଅନୁଭବ କରି ପଶ୍ଚାତାପ କଲେ। ତାପରେ ହୁଏତ ସେ କ୍ଷମା ମାଗିଥାଇ ପାରନ୍ତି। ତେବେ ଏ କଥାଟି ଏଠାରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଭିନ୍ନ। ୱେଟରଙ୍କୁ ଏପରି ଅସତ୍ ବ୍ୟବହାର ଦୁଃଖ ଦେଲାନି କାହିଁକି? କାରଣ ସେ ଶୁଣିପାରୁନଥିଲେ। ଯଦି ସେ ଶୁଣିପାରିଥାନ୍ତେ ତାହେଲେ ହୁଏତ ତାଙ୍କୁ ବି ଦୁଃଖ ଲାଗିଥାନ୍ତା। ଥରେ ଜଣେ ଯୁବକ ତାଙ୍କର ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ନେଇ ଜଣେ ମନୋବୈଜ୍ଞାନିକଙ୍କ ପାଖକୁ ଗଲେ। ପ୍ରଶ୍ନଟି ଥିଲା, ସମ୍ବନ୍ଧକୁ ସୁଧାରିବାକୁ ଚାହିଁ, ଆଡଜଷ୍ଟ କରିବାକୁ ଚାହିଁ ବାରମ୍ବାର ସମ୍ମାନ ଦେଇ କଥା ହେଲା ପରେ ମଧ୍ୟ ଯଦି କେହି ବ୍ୟକ୍ତି ଅଧିକରୁ ଅଧିକ ଅସମ୍ମାନ ସୂଚକ ବ୍ୟବହାର କରନ୍ତି ତେବେ କଣ କରାଯାଇପାରିବ? ମନୋବୈଜ୍ଞାନିକ ଉତ୍ତର ଦେଲେ, ପ୍ରଥମେ ଆପଣ ଆଡଜଷ୍ଟ କରିବା ବନ୍ଦ କରନ୍ତୁ। ଆପଣ ନିଜେ କେବଳ ନିଜେ ହୋଇ ରୁହନ୍ତୁ, ଅର୍ଥାତ୍ ଆପଣ ସ୍ୱାଭିମାନରେ ରୁହନ୍ତୁ। ସେ ବ୍ୟକ୍ତି ଅସମ୍ମାନ ସୂଚକ ବ୍ୟବହାର କରୁଛନ୍ତି, ହେଲେ ଆପଣଙ୍କ ବାସ୍ତବିକ ପ୍ରକୃତି କଣ? କାହାକୁ ଦୁଃଖ ଦେବା କିମ୍ବା କାହାଠାରୁ ଦୁଃଖ ନେବା ଆମର ବାସ୍ତବିକ ପ୍ରକୃତି ନୁହେଁ। କେହି ଯଦି ଅସମ୍ମାନ ସୂଚକ ବ୍ୟବହାର କରେ, କେହି ଆମକୁ ଅପସନ୍ଦ କରେ, ସ୍ୱାଗତ ଯୋଗ୍ୟ ବ୍ୟବହାର କରେ ନାହିଁ, ତେବେ ସେ ବ୍ୟବହାରକୁ ଆମେ ଗ୍ରହଣ କରୁଛେ କାହିଁକି? ଅର୍ଥାତ୍ ମନ ଭିତରେ ରଖୁଛେ କାହିଁକି? କାହା ପ୍ରତି ଘୃଣା ଭାବ କରିବା ଆଦୌ ଉଚିତ ନୁହେଁ। କିନ୍ତୁ ଯଦି କେହି ଅସତ୍ ବ୍ୟବହାର କରେ ତାକୁ ଆମେ ପିଢ଼ା ପାଣି ଦେଇ ଘରେ ତ ବସେଇ ପାରିବାନି। ତା ମୁହଁରୁ ସେ ଯାହା କିଛି ଅଳିଆ ଆବର୍ଜନା ବାହାର କରି ଆମ ଆଡ଼କୁ ଫୋପାଡ଼ିବ ତାକୁ ଆମେ ସାଇତି ରଖିବା କଣ ଠିକ୍ ହେବ? ଆମର ମନେ ରଖିବା ଉଚିତ ଯେ ସେ ଲୋକଟି ଆତ୍ମିକ ସ୍ତରରେ ଦୁର୍ବଳ। ସେ କେବଳ ସେଇଆ ଦେଇପାରିବ ଯାହା ତା ପାଖରେ ଅଛି। ଯେତେବେଳେ ତା ପାଖରେ ସ୍ନେହ, ପ୍ରେମ, ମୈତ୍ରୀ, ଶାନ୍ତି, ସୁଖ ଭଳି ସ୍ୱର୍ଗୀୟ ଗୁଣ ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ସେ ତୁମକୁ ଦେବା ପାଇଁ ସେଗୁଡ଼ିକ ଆଣିବ କେଉଁଠୁ? ଏଭଳି ପରିସ୍ଥିତିରେ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ସେ ସମସ୍ତ ଆବର୍ଜନା ଆମ ଭିତରକୁ ନେବା କି ନାହିଁ। ସେହି ୱେଟର କଥା ପୁଣି ଥରେ ଭାବନ୍ତୁ। ତାର ଶୁଣିବା ଶକ୍ତି ନଥିଲା ବୋଲି ତା ପାଇଁ ଉଦ୍ଦିଷ୍ଟ କ୍ରୋଧିତ କଥୋପକଥନକୁ ସେ ନିଜ ଭିତରକୁ ନେଲାନି। ଆମକୁ ମଧ୍ୟ କିଛି ପରିସ୍ଥିତିରେ ସେଭଳି ବ୍ୟବହାର କରିବାକୁ ହିଁ ହେବ। ସାମ୍ନାରେ ଥିବା ବ୍ୟକ୍ତି କହୁଥିଲେ ମଧ୍ୟ ଆମେ ସେସବୁ ଭିତରକୁ ନେବା ନାହିଁ। ଦ୍ୱିତୀୟରେ, ଏମିତି କୌଣସି ଭାବନା ସୃଷ୍ଟି କରନ୍ତୁ ନାହିଁ ଯାହା ଆପଣଙ୍କ ସ୍ୱାଭିମାନର ପରିପନ୍ଥୀ। କାହିଁକି ନା ଏମିତି ଯଦି ଆମେ କରୁ ତେବେ ଏହା ଅନ୍ୟର ଆଦୌ କିଛି କ୍ଷତି କରିବ ନାହିଁ, ବରଂ ଆମ ନିଜର ଅପୂରଣୀୟ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କେହି ଅସମ୍ମାନ ସୂଚକ ବ୍ୟବହାର କଲେ ନିଜ ମାନସ ପଟଳକୁ ପ୍ରଦୂଷିତ କରନ୍ତୁ ନାହିଁ। ମନ ଆପଣଙ୍କର ନିଜର, ତେଣୁ ତାର ସୁରକ୍ଷା କରନ୍ତୁ। ମୁଖୋଚ୍ଚାରିତ ଶବ୍ଦ ଏବଂ ବକ୍ତବ୍ୟ ଆପଣଙ୍କର ସମ୍ପତ୍ତି, କିନ୍ତୁ କାର୍ଯ୍ୟ ଆପଣଙ୍କର ପରିଚୟ। ଏସବୁକୁ ଅନ୍ୟ କାହାର ବ୍ୟବହାର ଉପରେ ନିର୍ଭରଶୀଳ କରାନ୍ତୁ ନାହିଁ, କାରଣ ଏହି ସବୁଥିରୁ ହିଁ ଗଠନ ହୋଇଥାଏ ଆପଣଙ୍କର ଭାଗ୍ୟ। ତେଣୁ ବିଚାର କରି ଦେଖନ୍ତୁ, ସେ ବ୍ୟକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ କେବେ ବି ନୁହନ୍ତି ଯାହା ପାଇଁ ଆପଣ ନିଜର ଭାଗ୍ୟକୁ ଜଳାଞ୍ଜଳି ଦେଇପାରିବେ। ଏଣୁ ନିଜ ଅନ୍ତର୍ଜଗତର ସୁରକ୍ଷା କରନ୍ତୁ ଏବଂ ସ୍ୱାଭିମାନ ଅନୁସାରେ ବ୍ୟବହାର କରନ୍ତୁ। ଏଇଠି ଗୋଟିଏ କଥା ବୁଝିବାକୁ ହେବ ଯେ ଏଭଳି ପରିସ୍ଥିତି ଆସିଲା କାହିଁକି? ଏଇଥିପାଇଁ ଆସିଲା ଯେ ଆପଣ ସେ ଲୋକ ଉପରେ କୌଣସି ବିଷୟକୁ ନେଇ ଅତ୍ୟନ୍ତ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଏକଥା ଆପଣଙ୍କୁ ଦେଖିବାକୁ ହେବ ଏବଂ ଚିନ୍ତା କରିବାକୁ ହେବ ଯେ ସେ ବିଷୟଟି କ'ଣ? ସେ ଆପଣଙ୍କୁ କୌଣସି ଭାବନାତ୍ମକ ସ୍ୱାଚ୍ଛନ୍ଦ୍ୟ ଦେଉଛନ୍ତି କି? ପ୍ରଶଂସା କରୁଛନ୍ତି କି? ଆପଣଙ୍କ କୌଣସି କାର୍ଯ୍ୟକୁ ଅନୁମୋଦନ ବା ସ୍ୱୀକୃତି ଦେଉଛନ୍ତି କି? ଆପଣଙ୍କ ଦୁର୍ବଳ ମୁହୂର୍ତ୍ତରେ ସାଥିରେ ରହୁଛନ୍ତି? କ'ଣ ସେ ପ୍ରାପ୍ତି ଯାହା ଆପଣ ତାଙ୍କଠାରୁ ସୂକ୍ଷ୍ମ ସ୍ତରରେ ଗ୍ରହଣ କରୁଛନ୍ତି? ସର୍ବପ୍ରଥମେ ନିଜକୁ ସେହି ସବୁ ସୂକ୍ଷ୍ମ ବନ୍ଧନରୁ ମୁକ୍ତ କରିବାକୁ ହେବ। ମନ ଏବଂ ବୁଦ୍ଧି ସ୍ତରରେ ସମସ୍ତ ସମ୍ବନ୍ଧ ଏବଂ ସମସ୍ତ ପ୍ରାପ୍ତି କେବଳ ଈଶ୍ୱରଙ୍କ ସହିତ ରଖିବାକୁ ହେବ। ଫଳସ୍ୱରୂପ କ'ଣ ହେବ ନା, ସେହି ବ୍ୟକ୍ତି ଯିଏକି ସୂକ୍ଷ୍ମ ପ୍ରାପ୍ତି ଆଳରେ ଆପଣଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଇ ଚାଲିଛନ୍ତି, ସେ କର୍ମବିହୀନ ହୋଇଯିବେ ଏବଂ ତାଙ୍କର ଅସ୍ତ୍ର ସବୁ ଅକାମୀ ହେଇଯିବ। ଯେତେବେଳେ ଆମେ ଭାବନାତ୍ମକ ସ୍ତରରେ କାହା ଉପରେ ନିର୍ଭର କରୁ, ମୋତେ ସ୍ନେହ ଦିଅ, ସମୟ ଦିଅ, ମୋ ସହିତ କଥା ହୁଅ ଇତ୍ୟାଦି, ସେତେବେଳେ ଆମେ ଭିକାରୀ ହେଇଯାଉ ଏବଂ ଜଣେ ଭିକାରୀ ପାଖରେ କିଛି ବିକଳ୍ପ ନଥାଏ। ଦାତା ଯାହା ଦିଏ ସେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ପ୍ରଥମେ ଆମେ ଭିକାରୀ ହେବା ବନ୍ଦ କରିବା। ସବୁକିଛି ପ୍ରାପ୍ତି ପାଇଁ କେବଳ ଈଶ୍ୱରଙ୍କ ଦ୍ୱାରସ୍ଥ ହେବା। ପରମାତ୍ମାକୁ କିଛି ମାଗିଲା ବେଳେ ଆମେ ଭିକାରୀ ହେଉନେ, କାରଣ ସେଠାରେ ଥାଏ ଆମର ପିତା ପୁତ୍ରର ସମ୍ପର୍କ ଏବଂ ସେଥିପାଇଁ ସେଠାରେ ଥାଏ ଆମର ଜନ୍ମଗତ ଅଧିକାର। ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ସର୍ବପ୍ରାପ୍ତିର ଅନୁଭବ କରିବା, ସେତେବେଳେ ଆମେ ଭିତରୁ ଭରପୁର ଅନୁଭବ କରିବା, ପୂର୍ଣ୍ଣତା ଅନୁଭବ କରିବା। କୌଣସି ବ୍ୟକ୍ତି, ବସ୍ତୁ କିମ୍ବା ବୈଭବ ପାଇଁ ଅନ୍ୟ କାହା ଆଗରେ ହାତ ପତେଇବାର ଆବଶ୍ୟକତା ରହିବ ନାହିଁ। ଆମେ ଆମର ବିକଳ୍ପ ଚୟନ କରିପାରିବା। କେହି ଜଣେ ଯେତେବେଳେ ବନ୍ଧନରେ ଥାଏ, ସେ ବିକଳ୍ପ ଚୟନ କରିପାରେ ନାହିଁ। ବିକଳ୍ପ ହିଁ ନଥାଏ ବନ୍ଧନରେ, ତେଣୁ ସେଠାରେ ରହିବାକୁ ହିଁ ପଡ଼ିବ। କିନ୍ତୁ ଜଣେ ଯେତେବେଳେ ବନ୍ଧନରୁ ମୁକ୍ତ ହୋଇଯାଏ, ତା ପାଖରେ ଥାଏ ଚୟନ କରିବାକୁ ଅନେକ ବିକଳ୍ପ। ସେ ବର୍ତ୍ତମାନ ଭିକାରୀ ନୁହେଁ, ସେ ବର୍ତ୍ତମାନ ଦାତାର ସନ୍ତାନ। ଦାତା ହିସାବରେ ସେ ନିଜେ ସମ୍ପନ୍ନ ରହିବା ସହିତ ସମାଜକୁ ଏବଂ ବିଶ୍ୱର ଅନେକ ଆତ୍ମାକୁ ଅନେକ କିଛି ଈଶ୍ୱରୀୟ ସମ୍ପତ୍ତି ଦାନ କରିବାରେ ସାମର୍ଥ୍ୟ ରଖିଥାଏ। ଯେତେବେଳେ ଆମେ ଭିତରୁ ଭରପୁର ରହିବା, ସେତେବେଳେ ଅନ୍ୟ କାହାର ଅସମ୍ମାନ ସୂଚକ ବ୍ୟବହାର ଆମକୁ ପ୍ରଭାବିତ କରିବ ନାହିଁ। ଏଇ କଥା କହିବାର ଉଦ୍ଦେଶ୍ୟ ଏଇଆ ନୁହେଁ ଯେ ଆମେ ସମସ୍ତ ଅସଦାଚରଣକୁ ସହ୍ୟ କରି ଚାଲିଥିବା। ଆମେ ଯେଉଁ ପଦ ବା ପରିସ୍ଥିତିରେ ଅଛେ, ସେ ହିସାବରେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ତାହା କରିବା ଉଚିତ। ଏହା ସତ୍ତ୍ୱେ ନିଜ ଅନ୍ତର୍ଜଗତରେ ସେ ଅସଦାଚରଣ ପ୍ରଭାବ ପଡ଼ିବାକୁ ଦେବାନି। କିନ୍ତୁ ଏଠି ଆଉ ଗୋଟିଏ ସମସ୍ୟା ଆସେ ଯେ ଯଦି ଆମେ ତାଙ୍କ ଉପରେ ଭାବନାତ୍ମକ ସ୍ତରରେ ନିର୍ଭରଶୀଳ ନ ହେଉ, ଆମ ନିଜ ମନ ଭିତରେ ଚିନ୍ତା ଆସେ, ଆମକୁ ସେ ଛାଡ଼ିଦେବନି ତ, ଭଲ ପାଇବା ବନ୍ଦ କରିଦେବନି ତ, ଏମିତି ହେଲେ ମୁଁ କ'ଣ କରିବି? ଏଠି ଆମକୁ ଆମ ଆଟାଚମେଣ୍ଟ ବା ମୋହ ଉପରେ କାମ କରିବାକୁ ପଡ଼ିବ। କେହି ଜଣେ ଅସମ୍ମାନ ସୂଚକ ବ୍ୟବହାର କରିବା ଏହି କଥାକୁ ଦର୍ଶାଏ ଯେ ତାଙ୍କର ଆଉ ମୋ ସହିତ ଆଟାଚମେଣ୍ଟ ନାହିଁ, ତେଣୁ ମୋତେ ମଧ୍ୟ ସେ ଆଟାଚମେଣ୍ଟ ଦଉଡ଼ିକୁ କାଟିବାକୁ ପଡ଼ିବ। ନହେଲେ କେବଳ ମୋତେ ହିଁ ଦୁଃଖ ହେବ ସିନା, ତାଙ୍କୁ ଫରକ ପଡ଼ିବ ନାହିଁ। ସଂକ୍ଷେପରେ କହିଲେ ଦୁଇଟି ବାଟରେ ଆମେ ନିଜର ସୁରକ୍ଷା କରିପାରିବା। ଗୋଟିଏ ହେଲା ମୂକ ବଧିର ସେ ହୋଟେଲ ୱେଟର ପରି ଆମେ ସେସବୁକୁ ଶୁଣିବା ନାହିଁ ଏବଂ ଅନ୍ତର୍ଜଗତକୁ ନେବା ନାହିଁ। ଦ୍ୱିତୀୟରେ ସମସ୍ତ ସମ୍ବନ୍ଧ ଏବଂ ସମସ୍ତ ପ୍ରାପ୍ତି ପାଇଁ କେବଳ ଈଶ୍ୱରଙ୍କ ଦ୍ୱାରସ୍ଥ ହେବା। ଏହି ଉପାୟରେ ହିଁ ଆମେ ନିଜେ ଭରପୁର ହେବା ସହିତ ଦାତା ହୋଇ ଅନ୍ୟକୁ ଭରପୁର ହେବାର ସାହାଯ୍ୟ କରିପାରିବା। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣଙ୍କ ସହ ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।